বালি যোଉঠি বিভূতি ହୁଏ ଭାବ ଥିଲେ ଭାତ ହୁଏ ମହାପ୍ରସାଦ ପାଣି ଯୋଉଠି ଟଙ୍କ ତୋରାଣି ପବନରେ ଭାସି ଆସେ ଗୀତ ଗୋବିନ୍ଦ ଓଡ଼ିଆ ଜାତି ଗରବ করে আনন্দরে কহে সে ମୋ ଇଷ୍ଟ ଦେବତା ଦାରୁ ହେଲେ ବି ବୁଝୁଛୁ ଦୁଃଖ ନ କହିବି ଜାଣିପାରୁ ସକଳ କଥା ଥରେ ହାତକୁ ବଢ଼େଇ ମତେ ନେ କୋଳେଇ ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ ସମସ୍ତେ ମୋ ଜଗା